ମର୍ଣ୍ଣିଂ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ କେନ୍ତା ଅଛନ୍ ଆପଣମାନେ କମେଣ୍ଟ କରିକରି ବତାବେ। ଆଉ ଏଛେନ୍ ନାଇଁ ଗଲାନ ଟାଇମ୍ କେତେ, ଏନ ଆମର ଘଣ୍ଟାର ବ୍ୟାଟେରୀ ସରିଛେ। ଟାଇମ୍ ମୁଇଁ ଏଛେନ୍ ଦେଖିଥିଲି କେତେ, 10:30 ହେଲାନ। ଆଉ ମୁଇଁ ସବୁ ସାରି ଦେଇଛେ। ଆଉ ଏଛେନ୍ ରାନ୍ଧ୍ମି, ରାନ୍ଧ୍ବାଟା ମୁଇଁ ଆଜି ଜଲ୍ଦି ଷ୍ଟାର୍ଟ ବି କରିଦେଇଛେ। ଆଜି ମାନଙ୍କର ଛୁଟି ଅଛି ବୋଲେ ଜଲ୍ଦି ଖାଇମୁ କହିଲି। ଆର ଭାତ ବସେଇ ଦେଇଛେନ, ଆଉ ଡାଲ୍ ବନାମି, ଆଉ ବନ୍ଧାକୋବି କାଟିଛେ, ଆଉ କାଣା ଗୋଟାର ବନାମି, ବନ୍ଧାକୋବି ବନ୍ଧାକୋବି କି ଭଜା ବନାମି। ଆଉ ମାଆର ନା ଗୋଡ଼ ଦରଦ ହେଉଛି, ଦୁଇଟା ଗୋଡ଼ ବେଲେ ସେମାନଙ୍କୁ ନେଇକରି ଗଲି ଏମାନେ ଏବେ ଡକ୍ଟରକେ ଦେଖାବା ଲାଗି। ଆଉ କେନ୍ତା ହେଉଛି କି କାଣା ଯେ ଆସିଲେ ତ ଜଣା ପଡ଼୍ବା, ଟେଷ୍ଟ ମାନେ କରିବେ କି କେନ୍ତା ମେଡ଼ିସିନ୍ ଦେବା କି ଇଞ୍ଜେକ୍ସନ୍ ଲେଖ୍ବା ଯିବା, ଡର ଲାଗି ଯାଇସି। ମାଆକେ ଯଦି କାଣା ହେବା ବୋଲେ ଭଲ୍ ନାଇଁ ଲାଗେ, ସେମାନଙ୍କୁ ଭଲ୍ ସେମାନେ ଭଲ୍ ଥିଲେ ହିଁ ଆମକୁ ଭଲ୍ ଲାଗ୍ସି। ଆଉ କାଲିଠାରୁ ଏନ୍ତା ଗୋଡ଼ ଦରଦ ହେଉଛି କହିଲେ ବେଲେ ଏମାନେ ନେଇକରି ଯାଅ କହିଲେ, ଆଉ ସେମାନେ ନେଇକରି ଯାଇଛନ୍ ହସ୍ପିଟାଲ୍। ଏଛେନ୍ ହେଇଗଲେ ସେମାନେ, ଆଉ ଆସିଲେ ମୁଇଁ ଆପଣମାନଙ୍କୁ ବତାମି କାଣା ହେଇଥିଲା କି କାଣା ଯେ। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁଥାଉଁ, ଆଗକେ କାଣା ହେବା ମୁଇଁ ଆପଣମାନଙ୍କୁ ଦେଖାମି। ତ ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ଇଭିନିଂ। ଆଉ ଦେଖନ୍ ମୁଇଁ ଏଛେନ୍ ରେଡ଼ି ହେଇଯାଇଛେ ଗୋଟେ ଶାଢ଼ୀ ପିନ୍ଧିକରି। ଆଉ ଏଛେନ୍ ମୁଇଁ ଫ୍ରେସ୍ ଫ୍ରାସ୍ ହେଲି, କୁରି କୁରା ହେଇଦେଲି ନ। ଆଉ ଏଇଟା କାନରଟା ପିନ୍ଧୁଥିଲି ଦେଖୁନ୍, ଝୁମ୍କା ସ୍କାଏ କଲର୍ର, କେତେ ସୁନ୍ଦର ଲାଗୁଛି ନା? ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକରି ବତାବି। ଆଉ ରେଡ଼ି ହେଇଯାଇଛେ ଦେଖୁନ୍। ଆଉ ଏଇଟା କହୁଥିଲି, ଆଉ ଫ୍ୟାନ୍ ଜୋର୍ସେ ଚାଲୁଥିଲା ବେଲେ ସେ ଫ୍ୟାନ୍ର ଆବାଜ ଟିକେ ବହୁତ ହେଇଗଲା ବେଲେ ଭଏସ୍ ଓଭର୍ କରିନେ ସେ କହିଲେ। ଆଉ ଭଏସ୍ ଦେଇଦେଉଛେ ଦେଖୁନ୍, ମୁଇଁ କେନ୍ତା ଏନ୍ତା ଶାଢ଼ୀ ପିନ୍ଧିଛେ। ଆଉ ମୋର ଶାଢ଼ୀ ପିନ୍ଧିବାଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ସି। ଆଉ ଆଜି କେନ୍ତା କରି ଶାଢ଼ୀ ପିନ୍ଧିଛେ କହିବେ, କେନ୍ତା ଲାଗୁଛେ ଯେ। ଆଉ ମୋର ଝୁମ୍କା କେନ୍ତା ଲାଗୁଛେ, ଶାଢ଼ୀ ସାଙ୍ଗେ ମ୍ୟାଚିଂ ହେଇଛେ ନା ବେଲେ ଭଲ ଲାଗୁଛେ ଦେଖୁନ୍, ଭଲସେ ଟିକେ ଦେଖିଦେବୁନ୍। ଆଉ ଦେଖୁନ୍ ମୋ ଚୁଡ଼ି ନେଇ ପିନ୍ଧିଥାଏ ନ, ଚୁଡ଼ି ପିନ୍ଧିବା ଲାଗି ଏଇଟା ମୁଇଁ କାଢ଼ିଲି ଚୁଡ଼ିର ଡବା। ଆଉ ସ୍କାଏ କଲର୍ର ମୋର ପାଖେ ଚୁଡ଼ି ନାଇଁ ନ, ଆଉ ଯେତେବେଲେ ମୁଇଁ ଆନ୍ମି ବୋଲି ଯାଇସି ନା ଦୋକାନକେ, ସେ ଦୋକାନରେ ସେ କଲର୍ର ଚୁଡ଼ି ଥିବା, ଯେନ୍ ଚୁଡ଼ି ମୋତେ ପସନ୍ଦ ନାଇଁ ଲାଗ୍ବା, ଯେନ୍ ଚୁଡ଼ି ପସନ୍ଦ ଲାଗ୍ବା ସେ ଚୁଡ଼ି ମୋର ସାଇଜ୍ର ନେଇଥାଏ, ଏନ୍ତା ହେଇଯାଇସି। ଆଉ ମୁଇଁ ଗୋଟେ ଦୋକାନରୁ ହିଁ ଚୁଡ଼ି ଆନ୍ସି ଆମର ଏ ମାର୍କେଟ୍ର, ଆଉ ସେ ଅଲଗା ନ ମୁଇଁ ଚୁଡ଼ି ନେଇ ଆନେ, ମୋତେ ଟିକେ ଭଲ ନାଇଁ ଲାଗେ, ଏଇନୁ ହିଁ ଆଣିଲେ ଭଲ ଲାଗ୍ସି। ସେଥିଲାଗି ଏଇଟା ଦେଖୁନ୍ ମଲ୍ଟି କଲର୍ ନ ଅଛେ, 2-3ଟା କଲର୍, 4ଟା କଲର୍ ଅଛେ। ଆଉ ଗୋଲ୍ଡେନ୍ କଲର୍ର ଦୁଇ ଦୁଇ ଆଡ଼େ ଚାର ଦୁଇ ଦୁଇ ସାଇଡ଼୍ ଆଡ଼େ ଦୁଇ ଦୁଇ ପଟ ଦେଇଦେଇଛି 4 ପଟ, ଆଉ ମଝି ଗୁଟେ ଗୁଟେ ଦେଇଦେଲେ ଏଇଟା ଟିକେ ମ୍ୟାଚିଂ ହେବା କହିକରି। ଆଉ ଏଇଟା ଭଲ୍ ବି ଲାଗୁଥିଲା ପିନ୍ଧିଲା ପରେ, ଆପଣମାନେ ଦେଖିବେ କେନ୍ତା ଲାଗୁଛି ଯେ। ଆଉ ଏମାନେ କହୁଥିଲେ ଏନ୍ତା କଲର୍ ଚୁଡ଼ି ନାଇଁ ନ କି ତମର ପାଖେ, ଯେଟା ପିନ୍ଧୁଛ କହିକରି, ନାଇଁ ନ ଏନ୍ତା କଲର୍ ବେଲା କାଞ୍ଜି ନେଇ ଆଣିବା ତ କି ନାଇଁ ବୋଲି ଭାବ କହୁଥିଲେ। ଦେଖୁନ୍ ଆଉ ଚୁଡ଼ିଟା ମାନେ ଆସନ୍ତା ରଖିଦେମି, ଫେର୍ ଆସିଲେ ଆର୍ ଫେର୍ ପିନ୍ଧ, ଖୋଲିକର ଆର୍ ଫେର୍ ପିନ୍ଧ, ଆଉ ପିନ୍ଧିକରି ତ ଶୋଇ ନାଇଁ ପାରବେ ପୁରା ଫୁଲ୍। ଦେଖୁନ୍ ମୋର ଚୁଡ଼ି ମସଲା ଅଛି ନା, ମୋତେ ବୋଲେ କିଏ କହୁଥିଲି ଚୁଡ଼ି ଖାନ ଖେଇକି ବୋଲି ବୋଲେ ଏମାନେ ହସୁଥିଲେ ଭିଡ଼ିଓ ମାନେ ମାନେ। ଆଉ ତାପରେ ନା ଆମେ ଯାଇଥିଲୁ ଗୋଟେ ଗିଫ୍ଟ ଦୋକାନରେ କଲୁ, ସେ ଗିଫ୍ଟ ଦୋକାନରେ ଗିଫ୍ଟଟା ପସନ୍ଦ ନେଇ ଆସିଲା ବେଲେ ଆମେ ଯାଇଥିଲୁ ସିଟି କାର୍, ଆଉ ସିଟି କାର୍ଟା ଆମେ ଆଣିଲୁ, ଗୋଟେ କପ୍ ସେଟ୍ ଆଣିଲୁ, ଆଉ ହେନ୍ତା ତ କିଛି ପସନ୍ଦ ନାଇଁ ଲାଗ୍ଲା, ଆଉ ବେଲେ କପ୍ ସେଟ୍ ଗୋଟେ ଆଣି ଆସିଲୁ। ଆଉ ଏ କପ୍ ମୋତେ ବି ବହୁତ ଭଲ ଲାଗିଲା, ଆଉ ଏମାନଙ୍କୁ ବି ବହୁତ ଭଲ ଲାଗିଲା ଭାଇ, ଏଇଟା ଆଣି ଆସିଲୁ। ଆଉ ମାଉସୀ ଗୋଟେ ମାଉସୀ ଆମ ସାଇଡ଼୍ ଘର ମାଉସୀର ବର୍ଥଡ଼େ ଅଛି ବେଲେ ବଡ଼ ଲୋକ ଛୋଟ ଲୋକ ଆସିଲେ ହେଲେ ସିନା ଖେଳନା କି କାଣା ବି ଦେଇଦେବୁ, ବଡ଼ ଲୋକ କାଣା ଦେମୁ କାଣା ଦେମୁ ବୋଲି ବହୁତ ଭାବିଲି। ଆଉ ଫେର ଚାଲ ଏଇଟା ନେଇ ଦେସି, କିଛି ନାଇଁ ହୁଏ ଚଲବାନ, ଘରେ ତ ୟୁଜ୍ କରିବି ବୋଲି ଭାବିଲିନି। ଆଉ ଦୁଇ ଲୋକ ଏମାନେ ହିଁ କହିଲେ ନେଇଦେମା ଏଇଟା କହିକରି, ବୋଲେ ଦୁଇ ଜଣ ଭାବିଲୁ ଏଇଟା ଆଣିଗଲୁ ଆମେ। ଆଉ ଆମର ବହୁତ ଲେଟ୍ ବି ହୋଇଗଲା, ଆଉ ଇନ ନା ବହୁତ ଲମ୍ବା ଲାଇନ୍ ଲାଗିଥିଲା, ସେଥିଲାଗି ମୋତେ ରାଗ ଲାଗିଗଲା, କେତେ ପିଟେ ଅଧା ଘଣ୍ଟା ଏତିକି ତ ଆମେ ଲାଇନ୍ ହେଇ ଲାଗୁଛୁ, ଲାଇନ୍ ହେବ ନା। ଆଉ ଫେର୍ ସେ ଗିଫ୍ଟ ପ୍ୟାକିଂ କରିଛି ମାନେ ବହୁତ ଟାଇମ୍ ଲାଗିଗଲା, ଆସୁ ଆସୁ ପୁରା କେତେ 8:30 ତ ହେଇଗଲା।
ବହୁତ ଦେଖଲ ଏଇଟା ଆମେ ଆସି ସାରିଲା ପରେ ଏଇଟା ଘରୁ ଆମେ ବାହାରୁ ଥିଲୁ ମାଆ ମୁଇଁ ଆଉ ବାହାର ଆମ ସାଇଡ଼୍ ଘରର ଗୋଟେ ମାଉସୀଟେ ସେମାନେ ବି ଯିବେ ଆମ ସାଙ୍ଗେ ସେମାନେ ତାଙ୍କୁ ବି ଆସିଛନ୍ତି ବୋଲେ ଆମ ଘରେ ଥିଲେ ଆଉ ସାଙ୍ଗେ ଯିବା କହୁଥିଲେ ବୋଲେ ସାଙ୍ଗେ ଯାଉଛୁ ଏଇଟା ଆଉ ଏମାନେ ନେଇଯିବା ମାଆ ଆଉ ମୁଇଁ ଦୁଇଜଣ ଯାଉଛୁ ଆଉ ଦେଖୁ ଆମେ ଆସି ଆସିଲୁ ତାଙ୍କର ଘରକେ ଆଉ ଯେନ୍ ମାଉସୀ କଲା ଶାଢ଼ୀରେ ଠିଆ ହେଇଛନ୍ତି ସେ ମାଉସୀର ବର୍ଥଡ଼େ ଅଛି ଆଉ ବର୍ଥଡ଼େ ମନାଉଛନ୍ତି ଦେଖୁ ଆଉ ସେ ବାବୁ ସମର କେତେ ଦୁଷ୍ଟ ହେଉଛନ୍ତି ଦେଖୁ ସାଙ୍ଗେ କେକ୍ କାଟୁଛେ ଆଉ ବହୁତ ଭଲ ଲାଗିଲା ଦେଖିକରି ଆଉ ମାଉସୀ ବି ବହୁତ ଭଲ ଆନ୍ ଦେଖୁ ନେଇ ଫୁକ କହୁଥିଲେ ବେଲେ ସେ ଫୁକି ଦେଉଥିଲେ ସମର ଦୃଷ୍ଟ ଏମିତି ଦେଖିଲେ ବହୁତ ହସା ଲାଗୁଛି ମୋତେ ଦେଖନ୍ତୁ କେନ୍ତା ହେଉଛନ୍ ବହୁତ ଚିଲଚିଲିଆ ଛୁଆଟେ ବହୁତ ଭଲ ଲାଗୁଛି ଆଉ ଦେଖୁନ୍ ମାଉସୀ କେନ୍ତା ମାଉସାକେ କେକ୍ ଖୁଆଉଛନ୍ ବହୁତ ଲାଜୁ ବି ଥିଲେ କେକ୍ କେକ୍ ଖାଇକରି ଦେଖୁନ୍ ପଲେଇ ଯାଉଛନ୍ ହସି ହସି ଫେରିକା ଆମେ ସବୁ ଲୋକ ଡାକିକରି କହିଲା ପରେ ସେମାନେ ଆଉ ସିଆଡ଼େ ଆସିଲେ ତାପରେ ଦେଖୁନ୍ ମଉସା ବି ଖୁଆଇ ଦେଉଛନ୍ କେକ୍ଟା ନାଇଁ ନାଇଁ କହୁଥିଲେ ଫେରିକା ହଁ କଲେ ଟିକେ ନ ଖାଇଲେ ବହୁତ ମଜା ଲାଗୁଥିଲା ସେତେବେଳେ ଆମେ ବହୁତ ହସୁଥିଲୁ ଦେଖିକରି ଦେଖୁନ୍ ଆଉ କେକ୍ ଛେନ୍ କାଟି ଗୋଟେ ସାରିଲେ ଆଉ ଫେର ଆମେ ଆସିଯାଇଛୁ ଖାଇବା ଲାଗି ଆଉ ସାମ୍ନାରେ ବସୁଛନ୍ ତିନି ଜଣ ବସିଥିଲେ ଆଉ ଆମେ ଇଆଡ଼େ ତିନି ଚାରି ଜଣ ବସିଥିଲୁ ଆଉ ସବୁ ଗୋଟେ ଛୋଟି ବାର ନାନୀ ବସିଥିଲୁ ବୋଲେ ଜାଗା ନାଇଁ ହେଉଥିଲା ବୋଲେ ଆଉ ବସିକି ଠିଆ ଉଠିଥିଲି ଅଧା ବସିଥିଲି ସେ ନାନୀମାନେ ଆଉ ସେ ଝିଅମାନେ ଆଉ ଦେଖୁନ୍ କାଣା କାଣା ବନେଇଛନ୍ ମୁଁ ଆପଣମାନଙ୍କୁ ଦେଖୁଛି ଏ ଛୁଆ ନା ବହୁତ ସୁନ୍ଦର ମୁଁ ଭିଡ଼ିଓ କରୁଛି ବାବୁ କହିଲା ପୁରା କେନ୍ତା ଠିଆ ହେଇଦେଇଛନ୍ତି ଦେଖୁନ୍ ପୁରା ସାବଧାନ ଠିଆ ଉଠିଦେଇଛି ହସୁଥିଲେ ଖାଲି ଆଉ ଦେଖୁନ୍ ମୋତେ ଭଲ ଲାଗ୍ସି ବହୁତ ଇଚ୍ଛାକେ ଆଉ ଦେଖୁନ୍ କାଣା କାଣା ବନେଇଥିଲି କ୍ଷୀରି ପୁରୀ ତରକାରୀ ଗୋଟେ ଆଲୁଚଣା ତରକାରୀ ଗୋଟେ ମିକ୍ସ ତରକାରୀ ଗୋଟେ ଚାଉମିନ୍ ଆଉ କେକ୍ ବହୁତ ଭଲ ଲାଗିଲା ତ ଆଜି ଭିଡ଼ିଓ ଇନେ ହ୍ୟାଣ୍ଡ କରିଦେମା ଦେଖା ଆମେ ନେକ୍ସଟ ଭିଡ଼ିଓ ନେ